ଅସୁର ପୁଅ ଆଜି ଲେଟ୍ ହେଇଗଲାଣି। ଓ ବନ୍ଧୁକ ବାଣାୟ ନମ, ବନ୍ଧୁକ ବାଣାୟ ନମ, ଓಂ ସୁନୁ ଫୁଟକାୟ ନମ, ଓଂ ଝରଝରିଆ ବାଣାୟ ନମ। ସୁରସୁରାୟ ନମଃ। ସୁନୁ ଫୁଟୁକା, ତାଳ ଫୁଟୁକା, ବନ୍ଧୁକ ସବୁ ଫୁଟୁକା ଏକା ଥର କର। ପ୍ରଭୁ ପ୍ରଭୁ ଆଜି ଟିକେ ଭଲ ବେପାର ହେଇଯାଉ ପ୍ରଭୁ। ଏଇ ଶଳା ଚୁଙ୍ଗା, এই শোলা সকালু সকালু কোণ এতে কোণ ধূপ ফোপ বলেই কোণ এমতি কোণ রেডি হয়ে শোলা তোর যদি আজ দোকান মর্ডর ন করছি মতো পুরো কইব। মালো বুড়ি বুয়া শুনি গড়গড়ি আনি উগ্র তারা তোমাকে আমি কিছু মাগু নাই। আজ কষ্টবর দিও বা কষ্টবর দিও বড় বেপার হউ এ শলাটার বুড়ি যাও। বড় বাড়ায় লম্বা বাড়ায় বন্ধুক বাড়ায়। শলা শলা তু কোন বন্ধুক কইলু শলা মো বন্ধুক তু কোন কইছু বন্ধুক? হ্যাঁ মোর মৌসা সে বন্ধুকটা নিয়ন্তু বহুত ভালো হয়েছে। এটা আপনার নেবে থরে ফুটাই দেবে খালি 30 কিলোমিটার দূরের যাই ফুটিব। আউ কদলি দূরে ফুটিব না শলা আর বর্ষকা মাল রখি কইকে ফুটাউছু। টিকিলি বন্ধুক সে বন্ধু রখিছি। আবে তু ভাই এইটা যে রখিছু এইটা দেখ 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 এটা ফুটু নাই লোক নউছন্তি তু গুড়ে আনিকি পুরে দেইছু। এটা কোন দেখা যাଉଛି যেମିତି ঠেঙ্গা ভଳିଆ ওটা এইটা ଗୋଟେ বাଣ। শুণু জট ততে কইদেলি তু ভাই মো সাথে পড়নি আউ মোটু খরাপ কেই হবে নাই জট শলা মা ভুড়ি এক কর দেবে। তু কই মু কই পারবিনি? আরে শলা কোন মত ভাবিছ এই ছোট ফুটুকা ফুটাই দে। হ্যালো ତମେ କିଏ? ମୋ ନା ରଙ୍ଗ। କହ ନେବେ? ଆଚ୍ଛା ଆପଣ ପାଖରେ ଯାହା ଅଛି ଆପଣ ଦେବେ? କଣ ଦେବି କହୁନ? ଲମ୍ବା ଛୋଟ ପତଲା ମୋଟା କୁନି କୁନା ଯାହା ବି ଅଛି ଆପଣ ଦେବେ ନା? ସେସବୁ ତା ପାଖରେ କିଛି ନାହିଁ। ଆପଣ ମୋ ଦୋକାନକୁ ପଳେଇ ଆସନ୍ତୁ ସବୁ କିଛି ଅଛି। ଆସନ୍ତୁ ନା ନା ଆପଣ ଆସନ୍ତୁ ତା କଥା ଶୁଣନ୍ତୁ। ଆସନ୍ତୁ ଆସିଲେ ଦେଖୁନାହାନ୍ତି ବହୁତ ପ୍ରକାର ବାଣ ମୋ ପାଖରେ ଅଛି। ଗୋଟେ ଗାଡି ପଡିଗଲା ମଣିଷଟା। আরে তো বউ বাণ দোকানের ଅଛି। আরে শলা এটা পাগলটারে ମୋ କତିରେ ମୋଟା ବି ଅଛି ପତଳା ବି ଅଛି ଲମ୍ବା ବି ଅଛି। ଦେଖୁନାହାନ୍ତି ସବୁ ପ୍ରକାର ବାଣ ପାଇବେ। କ'ଣ ଦେବି କୁହନ୍ତୁ? କାହିଁକି ସେ ବେକାରିଆ କଥା କହିକି କୁକୁରଙ୍କ ଭଳିଆ ମାଡ଼ି ଆସିଛ କହିଲ? ଆକ୍ଚୁଆଲି ମ୍ୟାଡାମ ଯୋଉ କଥାଟା କହୁଛନ୍ତି ଖୋଲି କହୁନାହାନ୍ତି। ଆରେ ବାବା ମୁଁ ରକେଟ କଥା କହୁଛି ତମେ ଦି ଜଣ ଭିତରେ କେହି ଗୋଟେ ବୁଝିପାରୁନ। ମ୍ୟାଡାମ ସେଇ କଥାଟା ଖୋଲି କହୁନାହାନ୍ତି। ମୋ ପାଖରେ ଆପଲ 11 ଅଛି ବୁଝିଲେ ମ୍ୟାଡାମ। ଏଇଠି ଲଗେଇବେ ସେ ଯାଇ ଚନ୍ଦ୍ର ପୃଷ୍ଠରେ ଫାଟିବ। କ'ଣ ଚନ୍ଦ୍ରଯାନ ପଠେଇବାକୁ? ଆହୁରି କହୁନୁ ଇସ୍ରୋ ତ କଦୁରୁ ରକେଟ ନବା 2024ରେ ଚନ୍ଦ୍ରୟାନ 4 ଲଞ୍ଚ କରିବା। ନା ନା ଚନ୍ଦ୍ରଯାନଟା ସଫଳ ହେଲା ତ ସେଇ ଖୁସିରେ ଫୁଟେଇବାକୁ। ସେଇ କଥା କହୁନ ବେକାରଟାରେ ମୋର ଟାଇମ୍ ପାସ୍ କରୁଛ ଫାଲତୁ ଲୋକ ଗୁଡ଼ାକ। ଆଚ୍ଛା ମ୍ୟାଡାମ ତା ରକେଟ ତ ଦେଖିଲେ ଏଥର ମୋ ରକେଟ ଗୁଡାକ ଦେଖୁନାହାନ୍ତି ତାଠୁ ବେଶୀ ସ୍ପେଶାଲ। ସତରେ? ହଁ ବା ମ୍ୟାଡାମ ମୋ ରକେଟରେ ଲୋକ ବସିକି ଚନ୍ଦ୍ର ପୃଷ୍ଠକୁ ପଳେଇବେ। କେମିତି କେମିତି? କେମିତି ଆଉ କ'ଣ ବା ଏଇ ଯୋଉ ରକେଟଟା ଆପଣ ଦେଖୁନାହାନ୍ତି ଏଇଟା ପଛପଟରେ ଲଗେଇଦେଲେ ସିଧା ଆପଣ ଚନ୍ଦ୍ର ପୃଷ୍ଠକୁ ପଳେଇବେ। ମୁଁ ସେଇ ବାଣଟା ନେବି। ଯୋଉଣି ଖିଆ ତତେ କେତେ ଥର କହିଛି ମତେ ବାହାର ଜାଗାରେ ମାର୍କେଟ ଉପରେ ବୋଉ ଡାକିବୁନି ମମ୍ ଡାକିବୁ ମମ୍। ଆରେ ଆରେ ମୁଁ ଭାବୁଥିଲି ସିଲ୍ ଖୋଲି ନଥିବ ନା କ'ଣ? ଏଡ଼େ ବଡ଼ ପ୍ରଡକ୍ଟଟା ମୁଁ କ'ଣ ଜାଣିଥିଲି ନା କ'ଣ? ଆଚ୍ଛା ଛାଡ଼ନ୍ତୁ ମ୍ୟାଡ଼ାମ ଆପଣଙ୍କ ପୁଅ କହୁଥିଲା ସାପ ବାଣ ନେବା ପାଇଁ। ଦେଖୁନାହାନ୍ତି ମୋ ପାଖରେ ବହୁତ ପ୍ରକାର ସାପ ବାଣ ଅଛି। ଆପଣ ନେବା ମାତ୍ରେ ପଛପଟରେ ଲଗେଇଦେବେ ପୁରା ତ ଉଠିବ ଆଉ। ନିଜ ସାପ ତ ଉଠୁନାହିଁ ଆଉ ଇଏ କ'ଣ ତମକୁ ସାପ ବାଣ ଦବ? କାଇଁ କ'ଣ ହେଲା କି? ଆ ମାଇକିନା ଡେଲି ରାତିରେ ଆକୁ ଖପୁଛି ପ୍ଲସ୍ ସଦୁଛି। ଏ ବହୁତ କଥା କହୁଛୁ। ତୋର ଭାରି ଉଠୁଛି ତୋର ଭାରି ଉଠୁଛି।
ଅଛି ତ ମାଇକିନା ସେଇଥିପାଇଁ ଜାପାନରୁ ତେଲ ମଗେଇଛି। আবে তুই কোন মাইকিনা ডাইরেক্ট বসিলুনু আবে মো মাইকিনারে পজিবু তো এড়ে সাথ আবে এড়ে সাথ আবে মু কইবি ভাই କଣ କହିବୁ? আবে তো মাইকিনা গাঁর সন্ট মানক সহিত বুলুতি আন্দ খাইয়াকো ତୁ ଦେଖିଥିଲୁ ମୋ ମାଇକିନା ଷେଣ୍ଢ ମେଳରେ ବୁଲୁଛି। নাই নাই তো মাইকিনা কোন সন্ট মানক সহিত বুলুতি তো মাইকিনা এডিকে বাছুর ফের সহিত বুলুতি ବହୁତ କହିଲୁ ମୁଁ ବହୁତ ଶୁଣିଲି। যাবে ବୋଉ ଲୋ ବୋଉ ମଜା ଲାଗୁଛି ସେମାନେ ମାଡ଼ ଗୋଡ଼ ହଉଛନ୍ତି ତ ନଖ ଘଷୁଛି ତୁ ବି ନଖ ଘଷେ। নাকা ঘাস রুয়া রুয়া হ্যাঁ এগুড়াক ঝিয়ে যাও মাড়গোল হচ্ছে হল তো বেকার তুমি দোকান আছে পুরো বেকার তোমার মাড়গোল হউথা আমি আমার চালু আমার চাল ନା ନା ବୋଉ ଆଚ୍ଛା ଛାଡ଼ନ୍ତୁ ମ୍ୟାଡ଼ାମ୍ ଆପଣ କ'ଣ ନେବେ କୁହନ୍ତୁ ସବୁ ପ୍ରକାର ଆଇଟମ୍ ଅଛି ଯାହା ନେବା କଥା ନିଅନ୍ତୁ। ନାଇଁ ବୋଉ, ମୁଁ ଏଇଟା ନେବି। হ্যাঁ ছতর খেয়া মোটা দেখবে না তত মু কইছর কইছে মার্কেটে মতে বউ ডাকি মাম ডাকি মাম কোন ডাকিবু ମମ୍ হ্যাঁ অতি বেকার ଆଚ୍ଛା ବାପା କହିଲୁ ଏ ବମ୍ଟା ନେଇ କ'ଣ କରିବୁ? ଏଇ ବମ୍ଟା ନେଇ ପାକିସ୍ତାନ ଉପରେ ପକେଇବି। ହା, ତୁ ବା ଯେମିତି ହେଇଛୁ ଖାଲି ପ୍ୟାଣ୍ଟ ଖୋଲିକି ମୁତି ଦେଲେ ପାକିସ୍ତାନ ଭାସିଯିବ। କ'ଣ ସତରେ ଅଙ୍କଲ? ଆ, ସତରେ କ'ଣ ମୁତିକି ଦେଖୁନୁ। আচ্ছা ম্যাডাম মানে কথা পচারি খারাপ ভাবিনি কোন বা ମୋ ମୁଣ୍ଡ ଛୁଇଁଲେ ମୋ ଦେହ ଛୁଇଁଲେ ମୋ ଅଟୋ ନାଇଁ ନାଇଁ ସିଆଡ଼କୁ ଛୁଇଁବ ଆଚ୍ଛା ଏଇ ଯେ ପ୍ରଡ଼କ୍ଟଟା ଆପଣଙ୍କର কাই তোমার ডাউট হচ্ছে কি ମୋତେ କାହିଁ ବିଶ୍ୱାସ ହଉନି হেই তুমি এমনি নাড়ুয়াঙ্গ উপর কাই হচ্ছে কইলো আর তোমার ব্যাপার করবে আছে না নাই ফালতু বেলা খালি এটা ঝগড়া চলেছে ওটা সমস্ত ওটা সুন্দর দেখা হচ্ছে এমনি কই চলছে মতে ନାଇଁ ନାଇଁ କଥା କ'ଣ କହିଲ ପ୍ରଡ଼କ୍ଟଟା ଟିକେ ମିସମ୍ୟାଚ୍ ଲାଗୁଛି সেটা জেজেমা ভুলে আইছি ଆରେ ମୁତି ପକେଇଲା ମୋ ବାଣ ଗୁଡ଼ା ସବୁ ମୁତି ପକେଇଲା ରେ। ମୁତି ପକେଇଲା ଶଳା ମୁତିକି ଭସାଇ ଦେଲା ରେ। ଶଳା ମୁତିକି ବାଣ ଫାଣ ସବୁ ଭସାଇ ଦେଲାଣି। ହେ ଭଗବାନ ଶଳା ମୁତି ଦେଲା ରେ। ଆପଣ କ'ଣ ଦେବେ କହୁନାହାନ୍ତି ମୁଁ ସବୁ ତ ମେଲେଇକି ରହିଛି। ମ୍ୟାଡ଼ାମ ମୋ କଥା ଶୁଣ ମୁଁ ଦେଖେଇବି ଆପଣଙ୍କୁ ନାଇଁ ମୁଁ ଦେଖେଇବି। ମୁଁ ଦେଖେଇବି হ্যাঁ রুয়া মা ওটা কাম কর তুমি যে মুন্ডি ভলিয়া ঝগড়া লাগুছ ଦି ଜଣ যাক তুমি কাম কল ଦି ଜଣଙ୍କ ବାଣ ফুটাইল ଦେଖିବା କାହାର ବେଶୀ ଭଲ ফুটুছি দেখ দেখ ଦେଖୁଛୁ ମୋ ବାଣକୁ ଦେଖୁଛୁ ଦେଖୁଛୁ ମୋ ବାଣ କେମିତି ଫୁଟିଲା। ଆରେ ତୁ କି ବାଣ ବାଣ ଫୁଟଉଛୁ ବାଣ ତ ବୋପା ବୁନିଆଦିରେ ଦେଖିଛୁ ନା ଆଗ ଦେଖ ବାଣ ଏଇଟା କାଢିବ ଅନେଇଲୁ ତୁ 14 ପୁରୁଷ ବିଷୟରେ ବାଣ ତୁ ଦେଖିନଥିବୁ ଦେଖିବୁ ନା ସେ ବାଣ କ'ଣ ହଗିବୁ ନା କ'ଣ ବେ ଗାଣ୍ଡି ପଟରୁ ବାଣ କାଢ଼ିଲାଣି ତୁ ବୋପା 14 ପୁରୁଷରେ ବି ଦେଖିନଥିବୁ ଏ ବାଣ ଆଉ ନାଁଟା ହଉଛି ବମ୍ ଡୁମଡୁମା ପୁରା ଡୁଡୁଲ ଡୁମା ଦେଖ ମୁଁ କହୁନଥିଲି ଇଏ କ'ଣ ଫୁଟିବ ଗୋଟେ ବେକାରିଆ ବାଣ 20 ବର୍ଷ ତଳେ ରଖିଥିଲି ସେକୁ ଆଣିକି ବାହାର କଲା ମୋ ଆଗରେ ଇଏ ଫୁଟିବ ନାହିଁ ଆଉ ଫୁଟିବନି। ତୁ ଶଳା ମୋ ବାଣକୁ ବଦନାମ କାହିଁ କରୁଛୁ କେତେ କଷ୍ଟରେ ଆଣିଥିଲି अबे तू कोन पैंट पिंदी तू প্যান্টটা পিন্ধিଥିଲି যে ପୋଡ଼ିଗଲା ବୋଧେ ହେଲେ ଚଡ଼ିଟା ଅଛି ଭିତରେ ସୁରକ୍ଷା ନହେଲେ ସେଇଟା ବି ରହିଥାନ୍ତା କୁଆଡ଼େ ହଜି ଯାଇଥାନ୍ତା ଶ୍ୱଶୁର ଘର ସବୁ तोरी बुद्धि स्वयं मो सार्ट भी बुड़ीगला। ଆରେ ତୁ ତ ମୋ ସହିତ ଝଗଡ଼ା କଲୁ କହିଲୁ ତୋ ବାଣ ବାଣ ଫାଟିବ ନାହିଁ 5 ବର୍ଷର ବାଣ ଆରେ କଥାରେ ଅଛି ଲଙ୍କା ଯେତେ ପାଚିଲେ ସେତେ ରାଗ ଦେଖିଲୁ 5 ବର୍ଷର ବାଣ କେମିତି ଫୁଟିଲା ମୁଁ ଜାଣିପାରିନି ଆଉ ଆବେ ସାଙ୍ଗ ଆବେ ତା ପଛଟା ଅଛି ନା ନାଇଁ अबे पछ मोटा अछि
ମତେ ଲାଗୁଛି ମଝି ଗୋଡଟା ମତେ ପୁଣି ଯାଇଛି। ଉଠୁ ନମସ୍କାର ଦର୍ଶକ ବନ୍ଧୁ। ନେ ପେଣ୍ଟଟାକୁ ଖସେଇ ଦିଏ, ନହେଲେ କଥାଟା ଖରାପ ହେବ, କମେଣ୍ଟ କରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, এইভাবে যদি ଆମ ଭଳିଆ ଓଥରା ବାତରା ଛତରା ହେଇକି ବାଣ ଫାଣ ଫୁଟେଇବେ, ବାଣ ଦୋକାନରେ ଯାଇକି ଗଣ୍ଡଗୋଳ ହେଇକି ସାଙ୍ଗସାଥି ଭିତରେ ଏମିତି ହେବ, এইଭଳିଆ ଅବସ୍ଥା ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଆଉ 2 ଦିନ ପରେ ଦେବାଲି, ଆପଣମାନେ ଜମାରୁ ଉତ୍ପାତ ହେବେନି, ବାଣ ପ୍ରତି ସତର୍କ ରହିବେ, ଆଉ ନିଆଁ ପାଖରୁ ଦୂରେଇ ରହିବେ, ତାପରେ ବାଣ ଫୁଟେଇବେ। ଆଉ ଆପଣମାନେ ମୁଁ ଶେଷରେ କହିବି, ଆପଣମାନେ ଏଇ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇଟା ହେଉଛି ଇଡ଼ିଅଟ୍ ସାନୁଙ୍କର ପ୍ରେଜେଣ୍ଟ ସେକେଣ୍ଡ ଅବଦାନ। ତେଣୁ এই ଭିଡ଼ିଓ ଦେଖିବେ, ଅନେକ ମାତ୍ରାରେ ଆମକୁ ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ, ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିବେ। ଆଉ ସୋନୁ ଭାଇଙ୍କୁ ଟିକେ ସୋନୁ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେବେ। ସୋନୁ ଭାଇଙ୍କ ପ୍ରୋଜେକ୍ଟ ଆମେ କରୁଛୁ, ସୋନୁ ଭାଇଙ୍କର କାମ ବହୁତ ସୁନ୍ଦର କାମ, କିଛି ଅସୁବିଧା ନାହିଁ। ଦିୱାଲିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ହାର୍ଦ୍ଦିକ ହାପି ଦିୱାଲି। ଜୟ ମା କାଳୀ, ଜୟ ମା କାଳୀ, ଜୟ ଜଗନ୍ନାଥ। ଆମର କ'ଣ ପିଣ୍ଟୁ ଝିଟିପିଟି ବଢିଆ କ୍ୟାରେକ୍ଟର, ଗୋଟେ ବଢିଆ କ୍ୟାରେକ୍ଟର, ଛୋଟ ପିଲା କ୍ୟାରେକ୍ଟର। ବୋଉ ମୁଁ ସାପ ବାଲ ଫୁଟେଇବି। ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମ ଭିଡ଼ିଓ, ଦେଖି ସାରିଲା ପରେ ଆପଣମାନଙ୍କର ଆଉ ଥରେ କହିଦେବି, ମତାମତ ଜଣାଇବେ। ଆଉ କି ଆପଣମାନେ ଦିୱାଲିରେ ଦେଖି ଚାହିଁକି ବାଣ ଫୁଟେଇବେ, କାହିଁକିନା ଏଥିରେ ବହୁତ କିଛି ଅସୁବିଧା ଅଛି। ଛୋଟ ପିଲାଙ୍କୁ ଖାସ କରିକି ଦେଖିକି, ଛୋଟ ପିଲାମାନେ ବାଣ ନେଇକି ଯାଉଥିବେ, କେତେବେଳେ ହାତ ଫାତ ତାଙ୍କର ପଡ଼ିଯିବ, ସେଥିପ୍ରତି ଧ୍ୟାନ ଦେବେ। ଗୁରୁଜନମାନେ ଆମର ଧ୍ୟାନ ଦେବେ। ଯାହା ହଉ ବହୁତ ସୁନ୍ଦର ହିସାବରେ ଆଜି ଆମର ଭିଡ଼ିଓଟି ହେଲା। ଆପଣମାନେ ଦେଖି ଭିଡ଼ିଓକୁ ଆମକୁ ବହୁତ ସାରା ଭଲ ପାଇବା ଦେବେ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁଛୁ। ନା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।